ଜଣେ ଅସୁର ଥିଲା, ତା ନାଁ ଥିଲା ରକ୍ତବୀଜ। ତାକୁ କେହି ମାରି ପାରୁନଥିଲେ, କାରଣ ତା ଶରୀରରୁ ଯଦି ବୁନ୍ଦେ ରକ୍ତ ପଡ଼ିଯାଉଥିଲା ତ ଆଉ ଗୋଟେ ରକ୍ତବୀଜ ବନିଯାଉଥିଲା। ତାକୁ ଯିଏ ବି ମାରୁଥିଲେ ତା ଶରୀରରେ ଯଦି ଟିକେ ରକ୍ତ ବାହାରି ଯାଉଥିଲା, ତଳେ ଯଦି ପଡ଼ୁଥିଲା, ତାହେଲେ ଆଉ ଗୋଟେ ରକ୍ତବୀଜ ଜନ୍ମ ହୋଇଯାଉଥିଲା। ଏମିତି କେତେ ରକ୍ତବୀଜ ସବୁ ଜନ୍ମ ହୋଇଯାଉଥିଲେ। ତାକୁ ମାରିବା ଭାରି ଅସମ୍ଭବ ହେଉଥିଲା। ତାକୁ ଦେବଗଣ, ଇନ୍ଦ୍ରଦେବ, ତାଙ୍କ ଦେବଗଣ କେହି ତାକୁ ମାରି ପାରୁନଥିଲେ, ତାକୁ ବଧ କରିପାରୁନଥିଲେ। ସେ ସବୁଆଡ଼େ ହାହାକାର ସେ ରାକ୍ଷସଟା କରୁଥିଲା। ତ ସେଥିପାଇଁ ମହାଦେବ ଯାଇକି ପାର୍ବତୀକୁ କହିଲେ ସେ ଅସୁରଟା ସବୁଆଡ଼େ ହାହାକାର କଲାଣି, ସେ ସୃଷ୍ଟିକୁ ନଷ୍ଟ କରିଦେବ, ସୃଷ୍ଟି ଭଲ ଭାବରେ ଚାଲିବନି। ତ ତମେ ସେଇ ମା କାଳୀ ରୂପ ଧାରଣ କରିକି ଯାଇକି ତାକୁ ବଧ କର। ମହାଦେବଙ୍କର ଏଇ କଥା ଶୁଣିକି ପାର୍ବତୀ ମନା କଲେ, କହିଲେ ନା, ମୁଁ ସେ ରୂପ ଧାରଣ କରିପାରିବିନି। ମୋତେ ତୁମେ କେମିତି କହିପାରୁଛ ସେ ରୂପ ନେବା ପାଇଁ? ତୁମେ ଠିକ୍ ସେ ଜାଣିଛ ଯଦି ମୁଁ ସେ ରୂପ ନେବି ତାହେଲେ ମୋତେ ତୁମ ଛାତି ଉପରେ ଗୋଡ଼ ରଖିବାକୁ ପଡ଼ିବ। ମୁଁ ସେ ସ୍ତ୍ରୀର ଧର୍ମ ମୁଁ ଉଲ୍ଲଙ୍ଘନ କରିପାରିବିନି। ମୁଁ ତୁମ ସ୍ତ୍ରୀ, ଧର୍ମପତ୍ନୀ, ମୁଁ ତୁମ ଛାତି ଉପରେ କେମିତି ଗୋଡ଼ ରଖିପାରିବି? ମୋତେ ସେ ରୂପ ନେବା ପାଇଁ ମୋତେ ବାଧ୍ୟ କରାଅନା, ମୋତେ ମନାଅନି। ମୁଁ ତୁମ ଛାତି ଉପରେ ଗୋଡ଼ ରଖିପାରିବିନି। ତ ମହାଦେବ ତାକୁ ବହୁତ ବୁଝେଇଲେ, କହିଲେ ତୁମେ ମୋ ଛାତି ଉପରେ ଗୋଡ଼ ରଖିଲେ ତମ ପତ୍ନୀର ଧର୍ମପତ୍ନୀର ଧର୍ମ ଉଲ୍ଲଙ୍ଘନ ହେବନି, ଗୋଟେ ସ୍ତ୍ରୀର ଧର୍ମ ଉଲ୍ଲଙ୍ଘନ ହେବନି। କାରଣ ପାର୍ବତୀ ଅଲଗା ନୁହଁ। ଯିଏ ଶିବ ସିଏ ପାର୍ବତୀ, ପାର୍ବତୀ ହିଁ ଶିବ, ଶିବ ହିଁ ପାର୍ବତୀ। ଆମେ ଦୁଇ ଜଣ ଅଲଗା ନୁହେଁ, ଆମେ ଦୁଇ ଜଣ ଏକା। ଆମେ ପାର୍ବତୀ ଶିବ ଅଲଗା ନୁହଁ, ପାର୍ବତୀ ଶିବ ଗୋଟାଏ। ତେଣୁକରି ତୁମେ ସେ ରୂପ ଧାରଣ କର, ଆଉ ଯାଇକି ସେ ଅସୁରକୁ ବଧ କର। ସେ ରୂପ ଧାରଣ କଲେ ତୁମ ପତ୍ନୀର ଧର୍ମ ଉଲ୍ଲଙ୍ଘନ ହେବନି। ଏମିତି କହିକି ଶିବ ପାର୍ବତୀକୁ ବୁଝେଇକି ମନେଇଲେ। ସେଇଥିପାଇଁ ପାର୍ବତୀ ମା ମହାକାଳୀ ରୂପ ଧାରଣ କରିଥିଲେ। ଧାରଣ କରିକି ସେ ଅସୁର ରକ୍ତବୀଜକୁ ଯାଇକି ବଧ କଲେ। ବଧ କରିକି ତା ରକ୍ତ ଯେତେ ସବୁ ପଡ଼ୁଥିଲା, ପଡ଼ିବା ପୂର୍ବରୁ ମା କାଳୀ ତାଙ୍କ ଗୋଟେ ପାତ୍ର ଥିଲା, ସେ ପାତ୍ରରେ ସବୁ ରକ୍ତକୁ ରଖିକି ତା ରକ୍ତ ସବୁ ପିଇ ପକାଇଲେ। କାହିଁକି ରକ୍ତ ତଳେ ପଡ଼ିଲେ ସିନା ସେ ଆଉ ଗୋଟେ ରକ୍ତବୀଜ ସୃଷ୍ଟି ହେବ। ସେଇଥିପାଇଁ ତାର ଯେତେ ସବୁ ରକ୍ତ ବାହାରିଲା ତା ସବୁ ରକ୍ତକୁ ପିଇଦେଲେ। ତା ରକ୍ତ ସବୁ ପିଇକି ସେ ମାଧ୍ୟମରେ ସେ ଅସୁରକୁ ମା କାଳୀ ବଧ କରିଥିଲେ।